नमस्कार। गर्भावस्था ହେଉଛି ନାରୀର ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଶାରୀରିକ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ମୁଖ ଓ ଦାନ୍ତର ସ୍ୱାସ୍ଥ୍ୟର ଯତ୍ନ ନେବା ବି ବହୁତ ଆବଶ୍ୟକ। ଗର୍ଭାବସ୍ଥା ସମୟରେ ହରମୋନର ପରିବର୍ତ୍ତନ ହେତୁ ମାଢ଼ିର ରକ୍ତସ୍ରାବ, ପ୍ରେଗନେନ୍ସି ଜିଞ୍ଜିଭାଇଟିସ୍, ଦାନ୍ତରେ ପୋକ ଲାଗିବା ଏବଂ ଦାନ୍ତର ଯନ୍ତ୍ରଣା ଭଳି ବିଭିନ୍ନ ସମସ୍ୟା ଦେଖାଦେଇପାରେ। ଯଦି ଏହିସବୁ ସମସ୍ୟାକୁ ଅବହେଳା କରାଯାଏ ତେବେ ବିଭିନ୍ନ ପ୍ରକାର ସମସ୍ୟା ମା ଓ ପିଲା ଉଭୟଙ୍କୁ ସହିବାକୁ ହୋଇଥାଏ, ଯେପରିକି ପ୍ରିମ୍ୟାଚ୍ୟୁର ଡେଲିଭରି ହୋଇଯାଉ ବା କମ୍ ଓଜନର ଶିଶୁ। ସେଥିପାଇଁ ଗର୍ଭାବସ୍ଥା ସମୟରେ ଦିନକୁ 2 ଥର ଫ୍ଲୋରାଇଡ୍ ଟୁଥପେଷ୍ଟରେ ବ୍ରସ୍ କରନ୍ତୁ। ଅଧିକ ମିଠା ଜାତୀୟ ଖାଦ୍ୟକୁ ଟିକେ ଆଭଏଡ୍ କରନ୍ତୁ। ଦିନକୁ ଯେତେ ଥର ଆପଣଙ୍କର ବାନ୍ତି ହେଉଛି ତାପରେ ବାନ୍ତି କରିସାରିବା ପରେ ଭଲ ପାଣିରେ ପାଟିକୁ କୁଳି କରନ୍ତୁ, ସତେଜ ପାଣିରେ ପାଟିକୁ କୁଳି କରନ୍ତୁ। ନିୟମିତ ଭାବରେ ଡେଣ୍ଟିଷ୍ଟକୁ ଦେଖାନ୍ତୁ। ମନେ ରଖନ୍ତୁ, ଗର୍ଭାବସ୍ଥା ସମୟରେ ମା'ମାନେ ନିଜର ଡେଣ୍ଟାଲ ଟ୍ରିଟମେଣ୍ଟ କରେଇ ପାରିବେ। ବେସିକାଲି ଯଦି ଆମେ ଦେଖିବା ତାହେଲେ ଦ୍ୱିତୀୟ ଟ୍ରାଇମେଷ୍ଟର ସମୟରେ ଟ୍ରିଟମେଣ୍ଟ କରାଇବାଟା ଠିକ୍। ସୁସ୍ଥ ମୁଖ, ସୁସ୍ଥ ମା, ସୁସ୍ଥ ଶିଶୁ। ଧନ୍ୟବାଦ।